ସେଦିନ ଆରେ ବାବା କଣ ହବ? ସେଦିନ ମୁଁ ମାଲ ପିଇକି ନାଚିବିଲ। ଆରେ ମୋହିନୀ ମୁଁ ସେମିତି ପ୍ରେମିକ ନୁହଁ ଯେ ତା ପ୍ରେମିକାର ବାହାଘର ଦିନ ବିୟର ଠିପି ଖୋଲି ପିଇବ ଆଉ ଗାଇବ କଣ? ତୁ ଚାଲି ଯିବୁ ଆରେ ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଶୋଇଥିବି ମଶାଣିରେ ମୋର ଅନ୍ଧାର କୋକେଇରେ। ଆରେ ମୁଁ ସେମିତି ପ୍ରେମିକ ଯେ ତା ପ୍ରେମିକାର ବାହାଘର ଦିନ ଥମ୍ସଅପରେ ଜଲଜିରା ମିଶେଇ ପିଇବ ଆଉ ତାପରେ ଗାଇବ କଣ?